ସମସ୍ତଙ୍କୁ ନମସ୍କାର। ଆକ୍ଚୁଆଲି 2-4 ଦିନ ହେଲାଣି ମୁଁ ଦେଖିବାକୁ ପାଉଛି ଯେ ସୋସିଆଲ ମିଡ଼ିଆରେ ପୁରା ଶିକ୍ଷକମାନଙ୍କର ବା ଶିକ୍ଷକ ସମାଜ ଉପରେ ଗାଳିର ବର୍ଷା ଚାଲିଛି। କାରଣ କ'ଣ ନା ଗୋଟେ ଶିକ୍ଷୟିତ୍ରୀ କିଛି ବାଇଟ୍ସ ଦେଇ ଦେଇଛନ୍ତି। ଠିକ୍ ଅଛି, ତେଣୁ ସେଇ କଥାକୁ ଆଧାର କରି ୟୁଟ୍ୟୁବର ହୁଅନ୍ତୁ ବା ସାଧାରଣ ଲୋକ ହୁଅନ୍ତୁ, ଗାଳିର ବର୍ଷା କରିଚାଲିଛନ୍ତି। ଆକ୍ଚୁଆଲି ମୁଁ ଦେଖୁଛି ଯେ ଏଇ ସମାଜଟା ମାନେ ଶିକ୍ଷକଙ୍କ ଉପରେ ବେଶୀ ଆକ୍ରୋଶ ହେଇଯାଉଛି। ଆମର ରହୁଛନ୍ତି ସରକାରୀ କର୍ମଚାରୀ, ସେଇମାନଙ୍କ ଭିତରୁ ବେଶୀ କରି ଶିକ୍ଷକ ସମାଜ ଅଧିକ ଅଛନ୍ତି, କାରଣ ସେଇମାନେ ଆଖି ଆଗକୁ ପଳେଇ ଆସୁଛନ୍ତି। ଏହାର କାରଣ ବି ଅଲଗା ହେଇପାରେ ଯେ ସେମାନେ କିଛିଟା ଶୃଙ୍ଖଳିତ ଜୀବନଯାପନ କରୁଛନ୍ତି। ଅନ୍ୟ ଚାକିରି ଅପେକ୍ଷା ଏ ଚାକିରିରେ ଟିକେ ଶାନ୍ତି ମିଳୁଛି ବୋଲି ସେମାନେ ମନେ କରୁଛନ୍ତି। କିନ୍ତୁ ମୁଁ କହିବି ଯେ ଥରେ ସ୍କୁଲକୁ ଆସନ୍ତୁ ଆଉ ଦେଖିଯାଆନ୍ତୁ ଆମେ କ'ଣ କରୁଛୁ। କେବଳ ପାଠ ପଢ଼ାଉଛୁ ନା ପାଠ ପଢ଼ା ସହିତ ଅନ୍ୟ ସମସ୍ତ କାମ କରୁଛୁ, ଦେଖିବେ। ସାଧାରଣତଃ ଗୋଟେ ଗୋଟିଏ ସ୍କୁଲରେ ପିଅନ ନାହାନ୍ତି, ଯେଉଁଠିକି ଟିଚର ଆସିବ, ନିଜେ ତାଲା ଖୋଲିବ, ନିଜେ ଝାଡ଼ୁ ମାରିବ ଆଉ ପିଲାମାନଙ୍କୁ ପ୍ରସ୍ତୁତ କରାଇବ। ତାକୁ ଛାଡ଼ିଲେ ତା ସହିତ ଆଟେଣ୍ଡାନ୍ସ ନେବ, ତା ସହିତ କେତେ ପିଲା କାଉଣ୍ଟ କରିବ, କେତେ ଅଣ୍ଡା, କେତେ ଚାଉଳ, କେତେ ଡାଲି, କେତେ ପନିପରିବା ଆସିବ, ସେ ସବୁର ହିସାବ କରିବ। ସାଧାରଣତଃ ଗୋଟେ ପ୍ରାଇମେରୀ ସ୍କୁଲରେ ଜଣେରୁ ଦୁଇ ଜଣ ପାଞ୍ଚଟି ଛଅଟି କ୍ଲାସ୍ କରୁଛନ୍ତି। ସେଠି ଆମେ ଚିନ୍ତା କରିବା ଯେ ଏଇସବୁ କାମ କରିସାରିବା ପରେ ସେ ଶିକ୍ଷକକୁ କେତେ ସମୟ ମିଳୁଛି? ଆମେ କ'ଣ ପାଇଁ ପୋଷ୍ଟିଂ ପାଇଛୁ? କେବଳ ପିଲାମାନଙ୍କୁ ପଢ଼େଇବା ପାଇଁ। କିନ୍ତୁ ସରକାରଙ୍କର ଦୃଷ୍ଟି ସବୁବେଳେ ଶିକ୍ଷକଙ୍କ ଉପରେ ରହୁଛି ଯେ ଜନଗଣନା କାର୍ଯ୍ୟରେ ହେଉ, ଆମର ଆଧାର ଅପଡ଼େସନ୍ ହେଉ, ଆମର ବର୍ତ୍ତମାନ ଚାଲିଛି ଶିକ୍ଷା ସଭା, ଯେଉଁ ଯେତେକ ଡ୍ରପ୍ ଆଉଟ୍ ପିଲା ଅଛନ୍ତି, ତାଙ୍କୁ ସେ କେଉଁଠି କିଏ ଯାଇକି ରହିଲାଣି କି କ'ଣ କାମ କରୁଛି, ତାଙ୍କୁ ସବୁ ଖୋଜି ଆଣିକି ଆମେ ପଢ଼େଇବୁ। ଏଇସବୁ ଜିନିଷ ତ ପ୍ରାଇଭେଟ୍ ସ୍କୁଲରେ ହେଉନି ନା। ସେମାନେ ଆସୁଛନ୍ତି, କେବଳ ପଢ଼େଇକି ଯାଉଛନ୍ତି ପିଲାମାନଙ୍କୁ। ଆଉ ଆମେ ସମସ୍ତ ଶିକ୍ଷକକୁ ସମ୍ମାନ ଦେଉଛୁ, ସେ ପ୍ରାଇଭେଟ୍ ହୁଅନ୍ତୁ କିମ୍ବା ଗଭର୍ଣ୍ଣମେଣ୍ଟ ହୁଅନ୍ତୁ। ପ୍ରାଇଭେଟ୍ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ଯେଉଁମାନେ ବି.ଏଡ଼୍ ପାସ୍ କରିଛନ୍ତି, ସେମାନେ ବି ଆମର ଏଇ ଶିକ୍ଷକ ପଦବୀ ପାଇଁ ଆପ୍ଲାଏ କରୁଛନ୍ତି। ହୁଏତ ସେମାନେ ପାଇପାରୁନାହାନ୍ତି। ତ ଏଇଭଳି କଥା ରହୁଛି। ଆଉ ଗୋଟେ କଥା, ଆମେ ପ୍ରାଇଭେଟ୍ ସ୍କୁଲକୁ ପଠାଉଛୁ ସରକାରୀ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ମାନେ। ତେଣୁ ଏଠି କ'ଣ ପାଇଁ ବାଧ୍ୟ ହୋଇକି ପ୍ରାଇଭେଟ୍କୁ ପଠାଯାଉଛି ଯେ ଏଠି ତ ଏତେ ସବୁ କାମ ହେଉଛି, ତ ପିଲାମାନଙ୍କୁ ପଢ଼େଇବାକୁ ସମୟ କାହିଁ, ଯେଉଁଠି କମ୍ ଶିକ୍ଷକ ଅଛନ୍ତି? ମୁଁ କହୁନି ଯେ ସବୁଆଡ଼େ ସମାନ ହେଉଛି। ସରକାରୀ ବିଦ୍ୟାଳୟରେ ପଢ଼ିକି ମଧ୍ୟ ଆମେମାନେ ତ ସରକାରୀ ବିଦ୍ୟାଳୟରେ ପଢ଼ିଥିଲୁ ନା। ତ ଆମେ ଚିନ୍ତା କରିବା ଯେ ଆମ ଦେଶର ଯେ ପ୍ରଥମ ନାଗରିକ, ଆମର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ସିଏ ମଧ୍ୟ ସରକାରୀ ବିଦ୍ୟାଳୟରୁ ତ ପଢ଼ିଥିଲେ ନା। ଆଜି ଏତେ ପଦ, ଏତେ ବାଟରେ ବା ଏତେ ବଡ଼ ପଦବୀରେ ସିଏ ବି ତ ଅଛନ୍ତି ନା। ଆମେ ବିଷୟମାନଙ୍କରେ ମଧ୍ୟ ଭୀମ ଭୋଇ ହୁଅନ୍ତୁ କିମ୍ବା ଗଙ୍ଗାଧର ମେହେର ହୁଅନ୍ତୁ, ସେମାନଙ୍କର କବିତା ବା ଲେଖା ଗୁଡ଼ିକୁ ଆମେ ପଢ଼ୁଛେ, କାରଣ ସେମାନଙ୍କର ସେତିକି ଜ୍ଞାନ ଅଛି। ସେମାନେ ଅଧିକ ପାଠ ପଢ଼ିନାହାନ୍ତି ଆଜ୍ଞା, କିନ୍ତୁ ସେମାନଙ୍କର ଜ୍ଞାନ ଦ୍ୱାରା ହିଁ ସେମାନେ ପରିପ୍ରକାଶ ହୋଇଛନ୍ତି ଆଉ ତାଙ୍କରି ପାଠକୁ ଆଜି ଆମେ ପଢ଼ଉଛୁ କିମ୍ବା ପିଲାମାନେ ପଢ଼ୁଛନ୍ତି। ତେଣୁ କେବଳ ଯେ ଅଧିକ ପରସେଣ୍ଟେଜ୍ ରଖିଦେଲେ ଜଣେ ଭଲ ଜ୍ଞାନୀ ହେଇଯିବ, ତାହା ନୁହେଁ। ମଣିଷର ବ୍ୟବହାର କେମିତି, ତା'ର ଚାଲିଚଳନ କେମିତି, ତା'ର କଥାବାର୍ତ୍ତା କେମିତି, ତା'ର ଜ୍ଞାନ ଉପରେ ନିର୍ଭର କରୁଛି। ଏ କଥା ଯେ କହୁଛନ୍ତି, କାହିଁକି ସରକାରୀ ସ୍କୁଲର ଟିଚରମାନଙ୍କୁ 50,000 ଟଙ୍କା ଦରମା ଦିଆଯାଉଛି, ତାଙ୍କୁ 10,000, 15,000 ଦିଆଯାଉ। ଆଜ୍ଞା, ଆମକୁ କିଏ ପନିପରିବା ଭଳିଆ ଚାକିରି ଦେଇ ଦେଇନି। ଆମେ ବହୁତ କଷ୍ଟ କରିକି ଆଇଛୁ। ଯେତିକି ପଢ଼ିଥିଲେ ଜଣେ ଲୋକ ବା ଜଣେ ପିଲା ଆଇଏଏସ୍, ଓଏଏସ୍ ପାଇବ, ସେଇଭଳି ଲେବୁଲର ପାଠ ଆମେ ପଢ଼ିକି ଆସିଛୁ। କେବଳ ଆମେ ସାଧାରଣ ବର୍ଗର ଆସିନାହୁଁ ଆଜ୍ଞା। ତେଣୁ ପ୍ରଥମେ ଆମକୁ ଏଣ୍ଟ୍ରାନ୍ସ ଦେବାକୁ ପଡ଼ିବ ବିଇଡ଼ି ପାଇଁ। ସେଥିରେ ବି କେତେ କଟଅଫ୍, ଜେନେରାଲ ପିଲାଙ୍କ ପାଇଁ କେତେ ହାର୍ଡ଼। ତାପରେ ପରେ ଆମେ ପୁଣି ଦେବୁ କ'ଣ ନା ଓଟିଇଟି, ଓଏସଟିଇଟି, ସିଟିଇଟି, ଏମିତି ଅନେକ ଟିଇଟି ପରୀକ୍ଷା। ତାପରେ ପରେ କ'ଣ ହେବ ନା ପୁଣି ନୋଟିଫିକେସନ୍ ବାହାରିବ, ପୁଣି ଟିଚର ଜବ୍ ପାଇଁ ଆପଣମାନେ ଦେଖିଥିବେ ଯେ 6-7 ବର୍ଷ ପର୍ଯ୍ୟନ୍ତ ପୋଷ୍ଟ ବାହାରୁନଥିଲା। ପିଲାମାନେ ପାଗଳା ହେଇକିରି ବୁଲୁଥିଲେ। ତାପରେ କିଛି ପୋଷ୍ଟ ବାହାରିଲା। ଆଉ ସେ ପୋଷ୍ଟ କ'ଣ ନା ବିଭିନ୍ନ ପ୍ରକାରର କ୍ୱାଲିଫିକେସନ୍ ରଖିଲା ଯେ ଫାଷ୍ଟ ସେ ଓଏସଟିଇଟି, ଯଦି ହାଇସ୍କୁଲ ପାଇଁ, ଯଦି ପ୍ରାଇମେରୀ ସ୍କୁଲ ପାଇଁ, ତାହେଲେ ଓଟିଇଟି କ୍ଲିୟର କରିଥିବା ଆବଶ୍ୟକ। ଦେନ୍ କ'ଣ ନା ସେ ପରୀକ୍ଷା ଦେବ। ସେ ପରୀକ୍ଷାରେ ପ୍ରିଲିମ୍ କ୍ୱାଲିଫାଇ କରିବା ଦରକାର। ପ୍ରିଲିମ୍ସ ପରେ ମେନ୍ସ। ମେନ୍ କ୍ୱାଲିଫାଇ କରିବା ପରେ କିଛି କିଛି ପୋଷ୍ଟ ପାଇଁ ଭାଇବା ମଧ୍ୟ ରହୁଛି। ଆମର ଓଏଭି ହେରିକା ଯଦି ଦେଖାଯିବା, ତାହେଲେ ଏଇସବୁ ଜିନିଷ କ୍ୱାଲିଫାଏ କଲା ପରେ ପୁଣି କ'ଣ ଅସୁବିଧା ହେଉଛି ନା କେସ୍। ଯଦି ଜଣେ ପିଲା କେସ୍ କରିଦେଲା କି କୋଶ୍ଚିନ୍ ଲିକ୍ ହେଲା କିମ୍ବା କରପସନ୍ ହେଲା, ସେଠି କ'ଣ ହେଉଛି ନା ପୋଷ୍ଟପୋନ୍ କରାଯାଉଛି। ପୁଣି ଗଲା 2-4 ମାସ ପିଲା ୱେଟ୍ ହେଇକି ରହୁଛନ୍ତି। ଏଇଭଳି କଲା ପରେ ଅନେକ ପ୍ରୋସେସ୍ ଦେଇକି ପିଲାମାନେ ଗୋଟେ ଚାକିରି ପାଉଛନ୍ତି। ତେଣୁ ଆମେ ଦେଖୁନାହାନ୍ତି ଯେ ତା ପଛରେ ସେ କେତେ କଷ୍ଟ କରିଛି। ପାଇସାରିଲା ପରେ ଆମେ ଦେଖୁଛନ୍ତି ତା'ର ଦରମା। ଆଜିକାଲି ସମାଜରେ ଚଳିବାକୁ ହେଲେ କ'ଣ ଠିକ୍ କି 10-15 ହଜାର ହେଇଯିବ କି? ଯେଉଁମାନେ ଆମେ କହୁଛନ୍ତି ଯେ ପ୍ରାଇଭେଟ୍ ସ୍କୁଲ ସାର୍ମାନେ କିମ୍ବା ଦିଦିମାନେ 7-8 ହଜାରରେ ସଂସାର ଚଳାଉଛନ୍ତି, ଆଜ୍ଞା ଚାଲନ୍ତୁ ତାଙ୍କୁ ଥରେ ପଚାରିବା, ତାଙ୍କ ଘରର ଅବସ୍ଥା କେମିତି? ସେ କ'ଣ ଖୁସିରେ ଅଛନ୍ତି? ସୁଖରେ ଅଛନ୍ତି? ସେମାନେ ଅନେକ ନାହିଁ ନଥିବା କଷ୍ଟ ଭୋଗ କରି ସଂସାର ପାଳୁଛନ୍ତି। ତେଣୁ ଆମେ ବୁଝୁନାହାନ୍ତି, ଆମେ ଗ୍ରାଉଣ୍ଡ ଫ୍ଲୋରକୁ ଯାଉନାହାନ୍ତି। କେବଳ ଆମେ ଆଖି ଦୃଷ୍ଟିଆ ଯାହା ଆମକୁ ଦେଖାଯାଉଛି, ସେଇଟା ହିଁ କହୁଛନ୍ତି, ଆଉ କିଛି ନୁହେଁ। ବର୍ତ୍ତମାନ ନେତାମାନଙ୍କର ତ ଟଙ୍କା ବଢ଼ିଗଲା। ତେଣୁ ଦେଖିବା ଓଡ଼ିଶାର ଜନସାଧାରଣମାନେ ଏ ବିଷୟରେ କି ମନ୍ତବ୍ୟ ରଖୁଛନ୍ତି। ମୋର କଥା, ଆପଣମାନଙ୍କର କମେଣ୍ଟ। ଜୟ ଜଗନ୍ନାଥ।